କଟକ ଜିଲ୍ଲା ବଡ଼ମା ବ୍ଲକ ଅନ୍ତର୍ଗତ ରତାପଟ ଗ୍ରାମର ଭୂମିମା ବାବା ମଠ ପ୍ରାଙ୍ଗଣରେ ଭାଗବତ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମା ବ୍ଲକ ଡ୍ରାଇଭର ସଂଘ ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରି କୃପା ଭିକ୍ଷା ଲାଭ କରିବା ସହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ମା ଡ୍ରାଇଭର ମହାସଂଘର ସଭାପତି ପପୁ ବାରିକ, ବ୍ଲକ ଆଡମିନ୍ ଅଭିମନ୍ୟୁ ଭୋଳ, ବ୍ଲକ କୋଷାଧ୍ୟକ୍ଷ ସନାତନ ଆଡମିନ୍ ସମୀର ଧଳ, ଅଶୋକ ରାଉତରାୟ, ଅଜିତ ବେହେରା ପ୍ରମୁଖ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ପରିଶେଷରେ ସଭାପତି ପପୁ ବାରିକ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ଶାନ୍ତ କରିଥିଲେ। ବଡ଼ ଗର୍ବର କଥା ଯେ ଆମେ ନିମାଇଚନ୍ଦ୍ର ଆଶ୍ରମରୁ ଆମକୁ ନିମନ୍ତ୍ରିତ ହେଲା। ଆମେ ଭାଇମାନେ ସମସ୍ତେ ଏକତ୍ରିତ ହେଲୁ ଯେ ବାବାଙ୍କ ଆଶ୍ରମରେ ଆମେ ଟିକେ ପାଦ ଦେବୁ, ବାବାଙ୍କର ଯେ ଟିକେ ଶରଣବିନ୍ଦର ଟିକେ ଆଶୀର୍ବାଦ ନେବୁ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ଆମେ ଆଜି ବହୁତ ଅନ୍ୟାୟ କ୍ଷେତ୍ରରେ ଆମ ଡ୍ରାଇଭର ମହାସଂଘକୁ ଦେଖା କରିଛି, ଅଣଦେଖା କରିଛି ସରକାର, କାହିଁକି ଆମେ ନ୍ୟାୟ ପାଇପାରୁନୁ। ତ ପ୍ରତ୍ୟେକ ବାବାଙ୍କର ଆଶୀର୍ବାଦ ଆଜି ମିଳିଛି ଆମକୁ, ଆମେ ଖୁସିରେ ଛାତି ଫାଟି ଯାଉଛି, କାହିଁକି ଆମେ ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ପାଇଛୁ କିନ୍ତୁ ବାବାଙ୍କର ଆଶୀର୍ବାଦ ପାଇନଥିଲୁ। ବଡ଼ ଗର୍ବର କଥା ନିମାଇଚନ୍ଦ୍ର ପରମହଂସଙ୍କର ଆଜି ଆମକୁ ନିମନ୍ତ୍ରିତ ଆସିଥିଲା। ଆଉ ଆମେ ପ୍ରତ୍ୟେକଟି ଭାଇ ଏକତ୍ରିତ ହୋଇକି ଆଶ୍ରମରେ ଆଜି ଭାଗବତଙ୍କ ଜନ୍ମୋତ୍ସବରେ ଟିକେ ଏକତ୍ରିତ ହେଲୁ। ବ୍ୟୁରୋ ରିପୋର୍ଟ, କାମ୍ୟାବ ଟିଭି।